ଜୟ ଜଗନ୍ନାଥ। ମୋର ଆଉଟ ପୂର୍ବଲା ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମର ଟିଫିନ୍ ହେଇଯାଇଛି ବିନା ପିଆଜ ରସୁଣରେ ଇଟିଲି, କୋଶଳି, ଗୁଲଗୁଲା, ବରା, ତା ସହିତ ଘୁଗୁନି। ଆପଣମାନେ ଦେଖୁଥିବେ। ତ ଇଏ ଖାଇ ଦେଇକି ଆମ ପାଇଁ ବିନା ପିଆଜ ରସୁଣରେ ଧରିକି ପଳେଇ ଆସିଲେ, ଯେହେତୁ ଗୁରୁବାର। ତାପରେ କ'ଣ ଚିଡ଼ଉଛନ୍ତି କେମିତି, ଚାଲନ୍ତୁ। କ'ଣ? Boss is always right. Yes, bus. Tiffin ତରକାରୀ, ମୋ ଧନିଆ ବି ଅଛି ବରା। ବହୁତ ବରା ଆଣିଛି, ବରା ବହୁତ ଅଛି। ଏମିତି ଚିଡ଼େଇ ଦେଇଥିଲେ ମଜା କରିକି। ତ ମୋତେ ନ ଚିଡ଼େଇଲେ ଭାତ ହଜମ ହେଉନି ଆଙ୍କର। ତ ଯେହେତୁ ମୋ ପୁଅ ସ୍କୁଲ ପଳେଇଥିଲା, ତ ଆମେ ଶାଶୁ ବୋହୂ ଟିଫିନ୍ କରିଦେଇଥିଲୁ, ତା ପାଇଁ ରଖିଦେଇଥିଲୁ ବରା। ତ ଆପଣମାନେ ଗୁରୁବାର ଶୁକ୍ଳ ଲୁଗା ପିନ୍ଧନ୍ତି କି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମୁଁ ତ ପିନ୍ଧିଛି, ଆପଣମାନେ କିନ୍ତୁ ନିଶ୍ଚୟ ଜଣେଇବେ ପିନ୍ଧନ୍ତି କି ନାହିଁ। ତ ତାପରେ ଯେ ଯେହେତୁ ଆଜି ଗୁରୁବାର, ତ ଅରୁଆ ଡାଲମା, ତ ଝୁଲଣ ଆଳୁ ଭଜା, ଆମ୍ବ, ଆଉ ତା ସହିତ ଦେଖନ୍ତୁ ଲେମ୍ବୁ କାକୁଡ଼ି ତ ପାଗ। ଯେହେତୁ ମୋର ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ଦହି ଖାଇନଥିଲି, ସେଥିପାଇଁ ଲେମ୍ବୁ ଆଉ ଆଳୁ ସିଝା ପାଗ କରିକି ଖାଇଦେଇଥିଲି, ଆଉ ତା ସହିତ ଗୁଆ ଘିଅ ଅରୁଆ ଭାତରେ। ତ ତାପରେ ଆମେ ଇଭିନିଂରେ ଚୁଡ଼ା ଭଜା ଖାଇ ଦେଇଥିଲୁ, ତ ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ପକେଇକି। ଯେହେତୁ ମୋର ଗୁରୁବାର ଥିଲା କି ମୁଁ ଏ ମିକ୍ସଚର ଖାଉନଥିଲି, ଏ ମିକ୍ସଚର ବିନା ପିଆଜ ରସୁଣରେ ସମସ୍ତେ କହିଲେ, ବୋଉ ବି କହିଲେ, ଇଏ ବି କହିଲେ, କିନ୍ତୁ ମୁଁ ଖାଇଲିନି, ମୋତେ ଭଲ ଲାଗିଲାନି। ତ ସେ ମିଶେଇ ଖାଇଲେ ସବୁ, ତ ମୁଁ ଖାଇ ଦେଇଥିଲି ଖାଲି ଚୁଡ଼ା ଭଜା। ତ ତାପରେ ମୁଁ କରିଥିଲି ସିମିଆ ଖିରିକି ପରଟା। ରାତିରେ ବୋଉଙ୍କର ମୋର ଖାଉଛୁ। ଯେହେତୁ ତାଙ୍କର ଜରୁଆ ପାଟିକି ଭଲ ନଥିଲା, ତ ସେଥିପାଇଁ ମୁଁ ସିମିଆ ଖିରି କରିଦେଇଥିଲି। ତ ମୋ ପୁଅ କିନ୍ତୁ ସିମିଆ ଖିରି ଖାଇବନି। ତ ଆମେ ଶାଶୁ ଖାଇକି ଏନ୍ଜୟ କଲୁ। ଏମିତି ଆମ ଦିନ ହେଲା। ଜୟ ଜଗନ୍ନାଥ।